ଜୟ ଜଗନ୍ନାଥ। ଆଜି ସେଇ ପବିତ୍ର ଦିନ, ଆଜି ସେଇ ଶ୍ରାବଣ ମାସ ଅମାବାସ୍ୟା ତିଥି। ଏହି ଦିନରେ ମହାପ୍ରଭୁଙ୍କ ମସ୍ତକରେ ସ୍ୱର୍ଣ୍ଣିମ ଅଳଙ୍କାରଯୁକ୍ତ ଚିତା ଲାଗି ହୋଇଥିଲା। ତେଣୁକରି ଏହି ପବିତ୍ର ଦିନକୁ ଚିତା ଲାଗି ଅମାବାସ୍ୟା ବୋଲି କୁହାଯାଏ। ସେଇ ଗ୍ରହରୂପୀ ଜନାର୍ଦ୍ଦନ ଓ କାଳିଆ ସାଆନ୍ତଙ୍କ ମୁଖମଣ୍ଡଳକୁ ଦର୍ଶନ କରିଲେ ଭକ୍ତଙ୍କର ନବଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ। ତାଙ୍କର ସେହି ଚକ୍ଷୁଦ୍ୱୟକୁ ଶଶୀ ସୂର୍ଯ୍ୟ ନେତ୍ର ବୋଲି କୁହାଯାଏ। ବାମନ ନେତ୍ର ଚନ୍ଦ୍ର ହେଲେ ଡାହାଣ ନେତ୍ର ସୂର୍ଯ୍ୟ ବୋଲି କୁହାଯାଇଥାଏ। ତାଙ୍କର ସେଇ ସୁବର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇଥିବା ଚିତାକୁ ବୃହସ୍ପତିଙ୍କ ସହିତ ତୁଳନା କରାଯାଏ। ଯେତେବେଳେ ସ୍ନାନଯାତ୍ରା ଚାଲିଥାଏ, ସ୍ନାନ ମଣ୍ଡପରେ ମହାପ୍ରଭୁ 108 ଗରାଯୁକ୍ତ ସୁବାସିତ ଜଳରେ ସ୍ନାନ କରି ଜ୍ୱରରେ ଆକ୍ରାନ୍ତ ହୋଇଥାନ୍ତି। ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ସେ ବିଦ୍ୟମାନ ହୋଇଥାନ୍ତି। ଠିକ୍ ସେହି ସମୟରେ ମହାପ୍ରଭୁଙ୍କ ମସ୍ତକରୁ ଚିତାକୁ ଓଲାଗି କରାଯାଇଥାଏ ଏବଂ ସୋଲରେ ନିର୍ମିତ ଚିତା ପିନ୍ଧା ଯାଇଥାଏ। ତତ୍ପରେ ରଥଯାତ୍ରା ପାଇଁ ସମସ୍ତ କାର୍ଯ୍ୟମାନ ଆରମ୍ଭ ହୋଇଥାଏ। ସମସ୍ତ କାର୍ଯ୍ୟ ନୀତିକ୍ରାନ୍ତିମାନ ସମ୍ପନ୍ନ ହେଲା ପରେ ପ୍ରଭୁ ଯେତେବେଳେ ରତ୍ନବେଦୀରେ ବିରାଜିତ ହୋଇଥାନ୍ତି, ତାପରେ ଆସିଥାଏ ଶ୍ରାବଣ ମାସ। ଶ୍ରାବଣ ମାସର ସେହି ଅମାବାସ୍ୟା ତିଥିରେ ମହାପ୍ରଭୁଙ୍କର ଚିତା ଲାଗି କରାଯାଇଥାଏ। ଏହି ଚିତାକୁ ଭଣ୍ଡାର ଘରୁ ଅଣାଯାଇ ବେହରଣ ଦ୍ୱାର ନିକଟରେ ବଣିକ ସେବକମାନଙ୍କ ଦ୍ୱାରା ସଫା କରାଯାଇ ଓଷ ଓ ପାଟ ଦଉଡ଼ି ସାହାଯ୍ୟରେ ମହାପ୍ରଭୁଙ୍କ ମସ୍ତକରେ ଚିତା ଲାଗି ହୋଇଥାଏ। ବଳଭଦ୍ରଙ୍କର ନୀଳ ଚିତା, ମା ସୁଭଦ୍ରାଙ୍କର ନାଲି ଚିତା, ବଡ଼ କାଳିଆ ଠାକୁର ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧଳା ଚିତା ଲାଗି ହୋଇଥାଏ। ବଳଭଦ୍ର ଠାକୁରଙ୍କର 5 ଘେରା ଯୁକ୍ତ 75 ଭରିର ସ୍ୱର୍ଣ୍ଣିମ ଅଳଙ୍କାର ଖଚିତ ଚିତା ଲାଗି ହୋଇଥିଲା ବେଳେ 33 ଭରି ରତ୍ନ ଖଚିତ ମା ସୁଭଦ୍ରାଙ୍କ ମସ୍ତକରେ ଚିତା ଲାଗି ହୋଇଥାଏ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 7 ଘେରା ଯୁକ୍ତ 125 ଭରି ସ୍ୱର୍ଣ୍ଣିମ ଅଳଙ୍କାର ମସ୍ତକରେ ତାଙ୍କର ସୁଶୋଭିତ ହୋଇଥାଏ। ଏହି ଅମାବାସ୍ୟା ତିଥିରେ ସମସ୍ତ ନୀତିକାନ୍ତ ସମ୍ପନ୍ନ ହେଲା ପରେ ମହାପ୍ରଭୁଙ୍କର ସେହି ଚିତା ଅତ୍ୟନ୍ତ ଝଟକୁଥାଏ। ଅମାବାସ୍ୟାର ଅମ ଅନ୍ଧକାର ଭିତରେ ମହାପ୍ରଭୁଙ୍କର ମସ୍ତକରେ ଶୋଭା ପାଉଥିବା ସେହି ଚିତା ଜ୍ୱଳନ୍ତ ନିଆଁ ଭଳି ଦାଉ ଦାଉ ହୋଇ ଜଳୁଥାଏ। ଏହି ମସ୍ତକରେ ଶୋଭା ପାଉଥିବା ଚିତା ମଧ୍ୟ ଏହି ଦିନରେ, ଆଜିର ଏହି ପବିତ୍ର ଦିନରେ ସମୁଦ୍ର ମନ୍ଥନରୁ ମିଳିଥିଲା ଓ ମହାବିଗ୍ରହଙ୍କୁ ଅର୍ପଣ କରାଯାଇଥିଲା ବୋଲି ବିଶ୍ୱାସ ଅଛି। ଧନ୍ୟବାଦ।